ଆଜିକାଲି ଲୋକଙ୍କର ଭଲ କଲେ ତାଙ୍କୁ ଭେଲ ଲାଗୁଛି, ଲାଗୁଛି ବୁଢୀଟା ପାଗେଳି ହେଇଗଲାଣି। ଆଲୋ ରେବ, କଣ ହେଇଛି? କିଏ ପାଗିଳି ହେଇଗଲାଣି ମ? କାହାକୁ ଗାଳି ଦଉଛୁ ତୁ? ନାଇଁ ଲୋ ସାବି ଆପା, ଗାଳି କାହିଁକି କାହାକୁ ଦେବି ବା, ଏଇ ଆମ ସୁଲୁ ମାଉସୀ କଥା କହୁଛି। କଣ ହେଇଛି ସୁଲୁ ମାଉସୀର? ବୁଢୀର ଦେହ ଭଲ ନାହିଁ, ଜର ହେଇଛି। ଏପଟେ ବୟସ ବଢି ଯାଇଛି ବୋଲି ଦେହ ହାତ ବି କାମ କରୁନି। ହଁ, ମୁଁ ବି ଦେଖୁଛି ବୁଢୀ କିଛି ଦିନ ହେଲା ଘରୁ ଜମା ବି ବାହାରୁନି। ଜାଣିଛ ସାବି ଅପା, ବୁଢୀ ଆଜି ସକାଳୁ ପରଠାରୁ କିଛି ବି ଖାଇନି। ତାକୁ ଦେଖିବାରୁ ଦୟା ଆସିଲା। ତାକୁ ଖାଇବାକୁ ଯାଚିବାରୁ ମନା କରୁଛି, କହୁଛି ମୋ କାଳିଆ ପୁଅ ଆସିଲେ ଖାଇବାକୁ ଦବ। ଔଷଧ ଆଣିବା କଥା କହିବାରୁ କହୁଛି ମୋ କାଳିଆ ପୁଅ ଆସିଲେ ଔଷଧ ଆଣିଦବ। ଆଲୋ, ତାର ଏ କାଳିଆ ପୁଅ କିଏ ବା? କେଜାଣି, ଆମେ ତ ଜାଣିଛୁ ତାର ପୁଅ ଝିଅ କେହି ନାହାନ୍ତି, ଆଉ ତା ବୁଢା ବି ବହୁତ ବର୍ଷ ହେଲା ମରିଗଲାଣି। ଆ ସେଇ କଥା ପା, ମତେ ଲାଗୁଛି ବୁଢୀର ମୁଣ୍ଡ ଆଉ କାମ କରୁନି, ସେ ବୋଧେ ପାଗେଳି ହେଇଗଲାଣି। ହଁ, ହେଇଥିବ। ବିଚାରୀ ବୁଢୀଟାକୁ ଆହାପଦେ କହିବା ପାଇଁ ସାହାରା କେହି ବି ନାହାନ୍ତି। ତାର କଣ ହବ କେଜାଣି, ସେଇ ପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି। ହଁ ଲୋ ଆପା, ବୁଢୀର ଦୁଃଖ ଦେଖି ମୁଁ ଜମା ସହିପାରୁନି। ସେ କିଛି ନ ଖାଇଲେ କେମିତି ବଞ୍ଚିବ କହିଲୁ ଯେ? ହଉ ଶୁଣ ରେବ, ତୁ ଏବେ ଯା, ତୋର କାମ ଦାମ ସାରିଦବୁ। ଆମେ ଉପରଓଳି ତୋର ମୋର ଆସି ବୁଢୀକୁ ବୁଝେଇ ସୁଝେଇ କଣ ଦିଟା ଖୁଆଇଦବା। ହଁ, ଏଇଟା ହିଁ ଠିକ ହବ। ହଉ ସାବି ଆପା, ମୁଁ ତାହେଲେ ଏବେ ଆସୁଛି। ଜଗା ଏଯାଏ ଆସୁନି କଣ ପାଇଁ? ଏତେ ବେଳକୁ ତ ସିଏ ଆସିଯିବା କଥା। ବହୁତ ଡେରି ହେଲାଣି, ଲାଗୁଛି ସେ ବୋଧେ ଆଜି ଆସିବନି। ହଉ, ସେ ନ ଆସୁ, ମୁଁ ଯାଉଛି ତାକୁ ଶ୍ରୀମନ୍ଦିରରେ ଦେଖା କରିବି।